ଆଚ୍ଛା, ବର୍ତ୍ତମାନ ପିଲାମାନେ, ତୁମମାନଙ୍କୁ ମୁଁ ଗୋଟିଏ କାହାଣୀ ଶୁଣେଇବି। କାହାଣୀର ନାଁ ହେଲା ଚାଲ ଘର କରିବା। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ ଥିଲେ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ବିପ୍ଳବ କହିଲା, ସେଠାରେ ଭିଡ଼ କ'ଣ ପାଇଁ? ପ୍ରହ୍ଲାଦ କହିଲା, ଚାଲ ଦେଖିବା। ଦୁହେଁ ସେଠାକୁ ଗଲେ। ଲୁଚିକରି କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। ଆରେ, ଏମାନେ ତ ଗଛ କାଟିବା କଥା କହୁଛନ୍ତି। ବରଷା ଦିନ ଆସୁଛି, ପକ୍ଷୀମାନେ କରିବେ କ'ଣ? ଘର ଭାଙ୍ଗିଯିବ, ବିଚାରେ ରହିବେ କେଉଁଠି, ଶୋଇବେ କେଉଁଠି, ଛୁଆ ପାଳିବେ କେମିତି? ବର୍ତ୍ତମାନ କାହାଣୀଟିକୁ ଆମେ ଆଗକୁ ବଢ଼େଇବା। ଏକଥା ଶୁଣି ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଇ ଖବର ଦିଏ। ପ୍ରହ୍ଲାଦ ବନ ବିଭାଗ ଅଫିସକୁ ଚାଲିଗଲା। କିନ୍ତୁ ପ୍ରହ୍ଲାଦ ବିପ୍ଳବକୁ କହିକି ଯାଇଥିଲା ଯେ, ଶୁଣୁ ସାଙ୍ଗ, ତୁ ଟିକେ ସମ୍ଭାଳି ଦେ, ମୁଁ ଯାଇ ବନ ବିଭାଗ ଅଫିସକୁ ଖବର ଦିଏ। ଏକଥା ଶୁଣି, ପ୍ରହ୍ଲାଦର କଥା ଶୁଣି ବିପ୍ଳବର ଅକଲ ଗୁଡ଼ୁମ ହୋଇଗଲା। ସେ କରିବ କ'ଣ? ବିପ୍ଳବ ଦୌଡ଼ି ଦୌଡ଼ି ଯାଇ ମାଙ୍କଡ଼ ପାଖରେ ପହଞ୍ଚି ସବୁ କଥା କହିଲା। କହିଲା ପରେ ମାଙ୍କଡ଼ କହିଲା, ତୁ ଯା, ଗଛ ତଳେ ରହ, ମୁଁ ଦେଖୁଛି। ମାଙ୍କଡ଼ କ'ଣ କରିଲା? ଗଛ ଆଢ଼ୁଆଳରେ ରହି ପଥର ଫିଙ୍ଗିବାକୁ ଲାଗିଲା। ଏହି ସମୟରେ ପ୍ରହ୍ଲାଦ ବନ ବିଭାଗ ଅଫିସର କିଛି କର୍ମଚାରୀଙ୍କୁ ସାଙ୍ଗରେ ଧରି ଆସିଲା। ବନ ବିଭାଗର ଆସିଥିବା କିଛି ସରକାରୀ ଅଫିସରଙ୍କୁ ଦେଖି କିଛି ଲୋକ ଦୌଡ଼ି ପଳାଇଲେ। ଆଉ କିଛି ଲୋକଙ୍କୁ ସେମାନେ ଧରିକି ନେଇଗଲେ। ତାପରେ କାହାଣୀର ଅନ୍ତ ଘଟିଲା। ବିପ୍ଳବ ଏବଂ ପ୍ରହ୍ଲାଦ ବହୁତ ଖୁସି ହେଲେ। ଖୁସି ହୋଇ ତାଳି ମାରିଲେ। ଆଚ୍ଛା ପିଲାମାନେ, କହିଲ, କାହାଣୀଟି ତୁମମାନଙ୍କୁ କିପରି ଲାଗିଲା? ଆଚ୍ଛା, ତାହେଲେ ଆମେ ଏହି କାହାଣୀରେ କ'ଣ କ'ଣ ସବୁ ଚରିତ୍ର ଦେଖିଲେ? କୁହ ସମସ୍ତେ। ଗଛ, ବନ ବିଭାଗ ଅଫିସର କିଛି କର୍ମଚାରୀ, ଗଛ କାଟୁଥିବା କିଛି ଲୋକ। ତାହେଲେ ବର୍ତ୍ତମାନ ଆମର କାହାଣୀ ଏହିଠାରେ ଶେଷ ହେଲା।